ଗଜପତି ପୋଲିସ ଦ୍ୱାରା କାର୍ ସହ 7 ବସ୍ତା ଗଞ୍ଜେଇ ଜବତ, 2 ଗିରଫ। ଗଜପତି ଜିଲ୍ଲା ପୋଲିସ କାର୍ ସହ 7 ବସ୍ତା ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ନିଜ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ଆଟଲିମା ଗ୍ରାମର ରାନୁ ବାନିଆ ଓ ରାୟଗଡ଼ା ଜିଲ୍ଲା ପଦମପୁର ଥାନା ଅନ୍ତର୍ଗତ ଗୋଇବନ୍ଧା ଗ୍ରାମର ପ୍ରସାଦ ଗାଣ୍ଟା। ସୂଚନା ମୁତାବକ, ଆର ଉଦୟଗିରି ଥାନା ପୋଲିସ ସୋମବାର ମଧ୍ୟାହ୍ନ ସମୟରେ ଏନ୍ ଝାଲାର ସିଂ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏଏସ୍ଆଇ ସନ୍ଦୀପ ହେମ୍ବ୍ରାମ ନେତୃତ୍ୱରେ ପରିମଳ ଓ ଏନ୍ ଝାଲାର ସିଂ ମଧ୍ୟରେ ଥିବା ପଣସପଦର ଗ୍ରାମ ନିକଟରେ ବିଭିନ୍ନ ଯାନବାହନ ଗୁଡ଼ିକ ଯାଞ୍ଚ କରୁଥିଲେ। ସେତେବେଳେ ଗାଡ଼ି ନମ୍ବର OR 02 BC 3666 ସୁନେଲି ରଙ୍ଗର କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 7 ବସ୍ତା ଗଞ୍ଜେଇ ଜବତ କରିବା ସହ ସେଥିରୁ ବସିଥିବା 3 ଜଣ ମଧ୍ୟରୁ 2 ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଜଣେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ନୂଆଗଡ଼ ତହସିଲଦାର ଡକ୍ଟର ମୋନାଲିସା ଆଚାର୍ଯ୍ୟ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ଏନେଇ ଆର ଉଦୟଗିରି ଥାନା ପୋଲିସ 3 ଜଣ ବିରୋଧରେ କେସ୍ ନମ୍ବର 156/24, ନିଶ୍ଚେତକ ଔଷଧ ଓ ମାନସିକ ପ୍ରତିକ୍ରିୟା ଉପାଦାନ ଆଇନ 1985ରେ ମାମଲା ରୁଜୁ କରିଥିଲା। ଏହି ମାମଲାର ତଦନ୍ତ ଆର ଉଦୟଗିରି ଥାନାର ଏଏସ୍ଆଇ ସ୍ୱପ୍ନାରାଣୀ ବେହେରା ତଦନ୍ତ କରୁଛନ୍ତି। 3 ଅଭିଯୁକ୍ତ ମଧ୍ୟରୁ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଘଟଣାସ୍ଥଳରୁ ଖସି ପଳାଇଥିବା ବ୍ୟକ୍ତିଙ୍କୁ ଖୋଜୁଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ବେଳେ ଆର ଉଦୟଗିରି ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଉପସ୍ଥିତ ଥିଲେ। ଗତକାଲି 21 ତାରିଖ ଦିନ 12:40 ସମୟରେ ଆମର ଆର ଉଦୟଗିରି ଥାନାର ପେଟ୍ରୋଲିଂ ଚାଲିଥିଲା। ଏସ୍ଆଇ ସନ୍ଦୀପ ହେମ୍ବ୍ରମ ଏବଂ ଗୋଟିଏ ଟିମ୍ ତାଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟେ ମାରୁତି ଏସ୍ଏକ୍ସ କାର୍କୁ ସେମାନେ ଅଟକେଇଥିଲେ ଏବଂ କାର୍କୁ ତଲାସି ନେବାରେ ସେ ଭିତରୁ 2 କ୍ୱିଣ୍ଟାଲ 16 କିଲୋ 500 ଗ୍ରାମ ଗଞ୍ଜେଇ ଜରି ପ୍ୟାକେଟ୍ ଗୁଡ଼ାକରେ ଥିବାର ଦେଖିଥିଲେ ଏବଂ ତାକୁ ଏନ୍ ଡି ପି ଏସ୍ actor ନିୟମ ଅନୁସାରେ ସାକ୍ଷୀ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିର ତଲାସି କରି ତାକୁ ଆସାମୀମାନଙ୍କ ଉପସ୍ଥିତିରେ ସେସବୁକୁ ମାପ ଓଜନ କରାଯାଇଥିଲା। ତାପରେ ସନ୍ଦୀପ ହେମ୍ବ୍ରମ ସବ୍ ଇନ୍ସପେକ୍ଟର ଥାନାକୁ ଫେରି ସେସବୁ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଆର ଉଦୟଗିରି ଥାନାରେ ଗୋଟିଏ କେସ୍ ହେଇଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ ମଧ୍ୟ ଆଜି କୋର୍ଟରେ ହାଜର କରାଯାଇଛି ଏବଂ ସେଇ ଘଟଣାସ୍ଥଳରୁ ପୁଲିସର ତଲାସି ଅଭିଯାନ ଚାଲିଥିବା ସମୟରେ ଏବଂ ଆସାମୀମାନଙ୍କୁ ପଚରା ଉଚରା କରୁଥିବା ସମୟରେ ଜଣେ ଅପରାଧୀ ସେଠାରୁ ଖସି ପଳାଇଛନ୍ତି। ତାଙ୍କୁ ଆମେ ଟ୍ରାକ୍ କରୁଛୁ ଏବଂ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରାଯିବ। ଏସବୁ ଏନ୍ ଡି ପି ଏସ୍ ଆକ୍ଟରେ ଯେଉଁ କେସ୍ ହେଉଛି, ଆମେ ଜଣାଇବାକୁ ଚାହିଁବୁ ଯେ ଏସବୁ କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ଜାଗାରେ ତଲାସି ଅଭିଯାନ ଜାରି ରହିଛି ଏବଂ ଏଭଳି ଯେଉଁଠୁ ମିଳିବ ସେମାନଙ୍କୁ ଏନ୍ ଡି ପି ଏସ୍ actor ପ୍ରକୃଷ୍ଟ ଦଫାରେ ସେମାନଙ୍କ ନାମରେ ମକଦ୍ଦମା କରାଯିବ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଗଞ୍ଜେଇ କୋଉଠୁ କୋଉଠୁ ଚାଲାଣ ହେଉଥିଲା ଆଉ ଏମାନେ ଆଗରୁ କୋଉଥିରେ ସଂଶ୍ଳିଷ୍ଟ ଥିଲେ? ଏଇ 2 ଜଣ ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ ଆମେ ପଚରା ଉଚରା କରି କିଛି ତଥ୍ୟ ତାଙ୍କଠୁ ପାଇଛୁ। ସେଇ ତଥ୍ୟ ଭିତ୍ତିରେ ଏବଂ ଆମକୁ ଆଉ ଅନ୍ୟାନ୍ୟ ଯେଉଁ ଇଣ୍ଟେଲିଜେନ୍ସ ଆଭେଲେବୁଲ୍ ଅଛି ଆମ ପାଖରେ, ଆମେ ତଦନ୍ତ କରୁଛୁ ଯେ ଗଞ୍ଜେଇ କେଉଁଠୁ ଆସିଥିଲା ଏବଂ କେଉଁଠିକି ଯାଉଥିଲା, କିଏ ଏ ଗଞ୍ଜେଇକୁ ଗ୍ରହଣ କରିଥାନ୍ତେ ଏବଂ କେଉଁ ସ୍ଥାନରୁ ଏ ଗଞ୍ଜେଇ କେଉଁ ଲୋକ ପଠାଉଥିଲେ, ସେ ବାବଦରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି। ସେଇ ଅନୁସାରେ ତଥ୍ୟ ମିଳିଲା ପରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିତ ଭାବରେ ଯେଉଁ ସ୍ଥାନରୁ ଏ ଗଞ୍ଜେଇ ଆସିଥିବ ଏବଂ ଯେଉଁ ଜାଗାକୁ ଯାଉଥିବ ବା ଯିଏ ଆକୁ ଗଞ୍ଜେଇକୁ ନେବା ପାଇଁ ଏମାନଙ୍କୁ ପଠାଇଥିବେ, ଏନଗେଜ୍ କରିଥିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ଏ କେସ୍ରେ ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନେବୁ। ଦେଖନ୍ତୁ, ଆମେ ବହୁତ ଜଲ୍ଦି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଯଦି ଆଉ କୌଣସି ଜାଗାରେ ଏଭଳି ଷ୍ଟୋରେଜ୍ ଅଛି ବା କଲ୍ଟିଭେସନ୍ ବି ହେଉଛି, ସେ ସବୁ ବିରୁଦ୍ଧରେ ଆମେ ବହୁତ ନିକଟ ଭବିଷ୍ୟତରେ ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଦେଖନ୍ତୁ, ଆମର ଗୋଟିଏ ଏବେ ମିଳିତ ଅଭିଯାନ ବହୁତ ଜଲ୍ଦି ଆମେ କରିବୁ ଏବଂ ଯେଉଁମାନେ ଚାଷ କରୁଛନ୍ତି ବା ଚାଷରେ ସହାୟତା କରୁଛନ୍ତି, ସେମାନଙ୍କ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବହୁତ ଜଲ୍ଦି ହେବାକୁ ଯାଉଛି। ପୋଲିସ କର୍ମଚାରୀମାନେ ଯେତେବେଳେ କାମ କରୁଛନ୍ତି, ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିବାର ସମ୍ଭାବନା ନିଶ୍ଚିତ ରହିଛି ଏବଂ ସେସବୁକୁ ଆମେ ମଧ୍ୟ ଜିଲ୍ଲା ପୋଲିସ ତରଫରୁ ଆମେ ଇନକ୍ୱାରି କରୁଛୁ ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ଯେତେବେଳେ ଆସୁଛି, ସେ ବାବଦରେ ଇନକ୍ୱାରି କରାଯିବ ଏବଂ ଯଦି ସେଭଳି କୌଣସି ସେମାନଙ୍କର ସଂଶ୍ଳିଷ୍ଟତା ଥିବାର ପ୍ରମାଣ ହସ୍ତଗତ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ବିଭାଗୀୟ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।